Hello everyone, welcome to my channel। ତ ଆଜି ମୁଁ ଏଇଠି ବନେଇଥିଲି ସ୍ପଞ୍ଜି ଇଡ଼ଲି, ତା ସହିତ ଘୁଗୁନି ତରକାରୀ ଆଉ ମିଠା ମିଠା ଟମାଟୋ ଚଟଣି। ତ ପ୍ରଥମେ ବିରିକୁ ବତୁରେଇ ଦେଲା ପରେ, ତା'ର ଚୋପା ଛଡ଼େଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ଚିକଣ କରି ବାଟି ଦେଇଥିଲି। ଯେତିକି ଆପଣ ବିରି ନେବେ ନା, ତା'ର ଡବଲ୍ କ୍ୱାଣ୍ଟିଟିର ଚାଉଳ ନେବେ। ତାପରେ ଏଇଠି ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କଲା ପରେ, ତାକୁ ଭଲସେ ଶୁଖିଲା କଲା ପରେ ଅଳ୍ପ ଅଳ୍ପ ଦେଇ ଖଦଡ଼ା କରି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ବିରି ଯେଉଁ ବାଟିକି ରଖିଥିଲେ, ସେଥିରେ ଆମେ ପକାଇକି ହାତରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ଦେବା ଆଉ ରାତି ସାରା ଫର୍ମେଣ୍ଟ ହେବା ପାଇଁ ରଖିଦେବା। ତ ଏବେ ଦେଖନ୍ତୁ, ଭଲସେ ଫର୍ମେଣ୍ଟ ହେଇଯାଇଛି। ଏବେ ଇଡ଼ଲି ବନେଇବା ପାଇଁ ପୁରା ବ୍ୟାଟର୍ ପ୍ରସ୍ତୁତ। ତ ଏବେ ଇଡ଼ଲି ଛାଞ୍ଚରେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରି ସେଥିରେ ଆମେ ଗୋଟେ ଗୋଟେ କରି ଇଡ଼ଲିକୁ ଦେଇଦେବା। ତାପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ଷ୍ଟିମ୍ କରିବା। ଏଇଠି ଇଡ଼ଲି ପୁରା ରେଡ଼ି ହେଇଯାଇଛି। ଏବେ ବନେଇବା ମଟର ତରକାରୀ। ମଟରକୁ ରାତି ସାରା ଭିଜେଇକି ରଖିଲା ପରେ ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଆଉ ତା ସହିତ ଲୁଣ ଦେଇ ସିଝେଇ ଦେବା। ତା ସହିତ ଆଳୁକୁ ବି ସିଝେଇ ଦେବା। ଏବେ ମଟର ଆଉ ଆଳୁ ପୁରା ସିଝି ଯାଇଛି। ଏବେ ଆମେ ମଟର ତରକାରୀ ପ୍ରସ୍ତୁତ କରିବା। 3ରୁ 4 ଚାମଚ ତେଲରେ ଜିରା, ସୋରିଷ, ତା ସହିତ ବିରି ଡାଲିକୁ ଫୁଟଣ କଲା ପରେ ସେଥିରେ ଆମେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭଲସେ ଫ୍ରାଏ ହେଲା ପରେ ସେଥିରେ ଆମେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଇଦେବା। 2ରୁ 3ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଠି। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ଅଦା ରସୁଣର ଛେଚାକୁ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। ସେଥିରେ ଆମେ ଦେବା ଟମାଟୋ। 2ରୁ 3ଟି ଟମାଟୋକୁ ଏଇଠି ଛୋଟ ଛୋଟ ସାଇଜ୍ର କାଟି ଦେଇ ତା ଉପରେ ଟିକେ ଲୁଣ ଦେଲା ପରେ ତାକୁ କଭର୍ କରି ରଖିଦେବା। ସେତିକି ଭିତରେ ଆମେ ଗୋଟେ ମସଲାର ପ୍ରିପାରେସନ୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଭଜା ଜିରା ଗୁଣ୍ଡ ଆଉ 1 ଚାମଚ ମିଟ୍ ମସଲା, ଏସବୁକୁ ଅଳ୍ପ ପାଣି ସହିତ ଭଲସେ ଗ୍ରେଭି ଭଳିଆ କରିକିରି ତାକୁ ଆମେ ଟମାଟୋର ଯେଉଁ ମସଲା କରିଥିଲେ ନା, ସେଥିରେ ଆମେ ଦେଇଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା ପରେ ସେଥିରେ ଆମେ ସିଝା ମଟର ଆଉ ସିଝା ଆଳୁକୁ ଦେଇ ତାକୁ ଗୋଳେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା। ତାପରେ ଏଇଠି ଆମେ ଦେବା ପାଣି। ଲାଷ୍ଟରେ ଅଧ ଚାମଚ ଲୁଣ, ଚିକେନ୍ ମସଲା ଦେଇ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଆମେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ହି ଭଲ ସ୍ମେଲ୍ ଆସିଥାଏ ତରକାରୀରେ। ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କଲା ପରେ ପୁରା ରେଡ଼ି ହେଇଗଲା ଘୁଗୁନି ତରକାରୀ। ଏବେ ଆମେ ବନେଇବା ମିଠା ଟମାଟୋ ଚଟଣି। ତ ସେଥିପାଇଁ 2ରୁ 3 ଚାମଚ ତେଲ, ପଞ୍ଚଫୁଟଣ ଦେଇ ସେଥିରେ ଆମେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ତା ସହିତ ପିଆଜକୁ ବି ଦେଇଦେବା। ପିଆଜ ଭଲସେ ଭାଜି ହେଇଗଲା ପରେ ଟମାଟୋକୁ ଦେଇ ଅଧା ଚାମଚ ଲୁଣ ଦେଇ ତାକୁ ଘୋଡ଼େଇକି ରଖିଦେବା ସିଝିବା ପର୍ଯ୍ୟନ୍ତ। ଟମାଟୋ ଏଠି ସିଝିଗଲାଣି, ତାକୁ ଭଲସେ ମ୍ୟାସ୍। କ୍ୱାଣ୍ଟିଟି ଅନୁସାରେ ପାଣି ଦେଲା ପରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଚିନି ପକାଇଲା ପରେ ଭଜା ଜିରା ଗୁଣ୍ଡ ଟିକେ ଦେଇ ଭଲସେ ଗୋଳେଇ ଦେଲା ପରେ ଲାଷ୍ଟରେ ଭୃସଙ୍ଗ ପତ୍ର ଟିକେ ଦେଇ ତାକୁ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ଏବେ ଟମାଟୋ ଚଟଣି ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିବା। ପ୍ରଥମେ ଇଡ଼ଲି ଉପରେ ଘୁଗୁନି ତରକାରୀ ଦେବା, ତାପରେ ଟମାଟୋ ଚଟଣିକୁ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖନ୍ତୁ। ଶୀତ ଦିନରେ ଗୋଟେ ଥର ଏଇ ବ୍ରେକଫାଷ୍ଟକୁ ନିଶ୍ଚୟ ଟ୍ରାଏ। ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।